এই ମାଠିଆ ଦେଖୁଛନ୍ତି ଆପଣ? ଏଥିରେ ଜଳ ରଖାଯାଇଥାଏ। ଜଳ ଯାହା ଶୁଦ୍ଧ ରହିଥାଏ, ଶୀତଳ ରହିଥାଏ। ଜଳ ଯିଏ ତୃଷ୍ଣା ମେଣ୍ଟେଇଥାଏ। କିନ୍ତୁ ଭାବନ୍ତୁ, ଯଦି ଏଇ ମାଠିଆର ମାଟି ଠିକ୍ ନଥିବ, ଯଦି ଏହାକୁ ଭଲ ଭାବରେ ଚକଟା ଯାଇନଥିବ, ଆକାର ଦେବା ପରେ ଏହାକୁ ଅଗ୍ନିରେ ଠିକ୍ ଭାବରେ ପୋଡ଼ା ଯାଇନଥିବ, ତେବେ କ'ଣ ହେବ? ଏହା ହିଁ ମନ ସହିତ ହୋଇଥାଏ। କାରଣ ଯଦି ପ୍ରେମ ଏ ଜଳ ହୋଇଥାଏ, ତେବେ ତାର ମାଠିଆ ହେଉଛି ମନ। ମନ ରୂପକ ପାତ୍ରରେ ଯଦି ବିଶ୍ୱାସର ମାଟି ନଥିବ, ଯଦି ଅଶ୍ରୁରେ ତାକୁ ଭିଜା ଯାଇନଥିବ, ସମୟ ରୂପକ କୁମ୍ଭକାର ତାକୁ ଆକାର ଦେଇନଥିବ, ଆଉ ପରୀକ୍ଷା ରୂପକ ଅଗ୍ନିରେ ତାକୁ ପୋଡ଼ା ଯାଇନଥିବ, ତେବେ ପ୍ରେମ ମନରେ ବାସ କରିପାରିବନି। ଯଦି ପ୍ରେମକୁ ପାଇବାକୁ ଚାହାନ୍ତି, ତେବେ ହୃଦୟର ସହିତ କାମ କରିବାକୁ ପଡ଼ିବ, ଆଉ ମନରୁ କହିବାକୁ ପଡ଼ିବ,